ଶୈଶବ ଥିଲା ପଥଭ୍ରଷ୍ଟ, ପଢ଼ାରେ ପଡ଼ିଥିଲା ଡୋରି, ଦେଖାଇଲେ ଆଶା, ଆରମ୍ଭ ହେଲା ସ୍ୱପ୍ନ ସାକାରର ପ୍ରୟାସ। କିଏ ଜାଣିଥିଲା ଯେଉଁ ହାତ ଦିନେ ବାସନ ମାଜୁଥିଲା, ରେଳ ଷ୍ଟେସନରେ ବୋତଲ ଗୋଟାଉଥିଲା, ସେହି ହାତ କଲମ ଧରିବ। ନଥିଲା କିଛି ଲକ୍ଷ୍ୟ କି ସ୍ୱପ୍ନ, ପଥଭ୍ରଷ୍ଟ ହୋଇଯାଇଥିଲା ଶୈଶବ। କେତେବେଳେ ଶୈଶବ ଯାଇ କିଶୋର ଆସିଗଲା ତାହାର ଧାରଣା ବି ନଥିଲା। ତା ଭିତରେ ଅପରାଧରେ ବି ପଡ଼ିଯାଇଥିଲା ପାଦ। ସେଇ ଅନ୍ଧାର ଭିତରୁ ଉଦୟ ହେଲେ ସୂର୍ଯ୍ୟ, ଉଙ୍କି ମାରିଲା ଜୀବନର ଆଶା। ଅନ୍ଧାରର ସେହି ଗଳିରୁ ବାହାରି ହାତରେ ଧରିଲେ କଲମ। ସେହି କଲମ ଆଜି ଦେଇଛି ଏକ ନୂଆ ପରିଚୟ। ଯେଉଁମାନେ ଦିନେ ପାଠରେ ଡୋରି ବାନ୍ଧିଥିଲେ, ସେମାନେ ଆଜି ମ୍ୟାଟ୍ରିକ୍ ପାସ୍ କରି ସମାଜ ପାଇଁ ପାଲଟିଛନ୍ତି ଉଦାହରଣ। ଦେଖୁଛନ୍ତି ଆଖିରେ ଆଖିରେ ସ୍ୱପ୍ନ, ସେହି ସ୍ୱପ୍ନକୁ ସାକାର କରିବା ପାଇଁ କରୁଛନ୍ତି ପରିଶ୍ରମ। ଆଉ ସେହି ସ୍ୱପ୍ନକୁ ସାକାର କରିବା ପାଇଁ ସେମାନଙ୍କ ପଛରେ ଠିଆ ହୋଇଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶାଏ। ଆଗରେ ଷ୍ଟେସନରେ ବୁଲାବୁଲି କରୁଥିଲୁ, ବାହାର ପିଲାଙ୍କ ସହିତ ବେଶିକି ମିଶି ନିଶା ଫିଶା ଖାଉଥିଲୁ। ତା'ପରେ ଟ୍ୟୁସନ୍କୁ ଆସିଲା ବେଳକୁ ମାନେ ପାଠ ପଢ଼ାରେ ବି ଆମେ ଇଣ୍ଟରେଷ୍ଟ ନଥିଲା। ତା'ପରେ ସେମିତି ଆସିଲା ବେଳକୁ ପାଠ ଉପରେ ଆମକୁ ଇଣ୍ଟରେଷ୍ଟ ଆସିଲା, ତା ପଢ଼ାପଢ଼ି କଲୁ ଯେ ଦଶମରେ ଏମିତି ରେଜଲ୍ଟ ଆଣିବୁ କହିକି ଆମେ ଚିନ୍ତା ନଥିଲା। ତା'ପରେ ଆସିଲା ବେଳକୁ ଦଶମ ପଢ଼ିଲୁ, ଘରେ ବି ଜାଗା ନଥିଲେ, ଏଇଠି ଦିନ ରାତି ଆସିକି ଏଇଠି ପଢ଼ୁଥିଲୁ ଘରେ। ଏ ବର୍ଷ ମୁଁ ଟେନ୍ଥ ଏକ୍ଜାମ୍ ଦେଇଥିଲି, ମୋର ଏକ୍ଜାମ୍ରେ B2 ଗ୍ରେଡ଼୍ ଅଛି। ମୋତେ ଭାବିଥିଲି 80% ରଖିବି ବୋଲି, କିନ୍ତୁ 63% ରଖିଛି। ସେଥିପାଇଁ ମୋତେ ଟିକିଏ ଭଲ ଲାଗୁନି, କାରଣ ଆଶା ବହୁତ କରିଥିଲି, କିନ୍ତୁ ତାକୁ ସକ୍ସେସ୍ କରିବା ପାଇଁ ଯେତିକି ପରିଶ୍ରମ କରିଥିଲି ହେଲେ, କିନ୍ତୁ ମୋର ଅସୁବିଧା ଘରେ ଥିବାରୁ ମୁଁ ଏତିକି ମାର୍କ ରଖିପାରିଲିନି। କାରଣ ଏଇଠିକି ଆସିଲା ପରଠୁ ମୋତେ ଏଇ ଟିଚର୍ମାନେ ଭଲସେ ଦେଖିବାରୁ ମୁଁ ଏତିକି ମାର୍କ ରଖିଛି। ଯଦି ମୁଁ ଆଉ ଟିକିଏ କଷ୍ଟ କରିଥାନ୍ତି, ହୁଏତ ଆଜି ଏ ଗ୍ରେଡ଼୍ ପାଇପାରିଥାନ୍ତି। ଦାରିଦ୍ର୍ୟ ଓ ଶିକ୍ଷା ଅଭାବରୁ ଶ୍ରମିକ ପାଲଟିଥିବା ସେହି ପିଲାଙ୍କୁ ଉଦ୍ଧାର କରିଥିଲା ଆଶାଏ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଆରମ୍ଭ କରିଥିଲା ପ୍ରୟାସ। ସେହି ପ୍ରୟାସର ଫଳସ୍ୱରୂପ 10 ଜଣ ପିଲାଙ୍କ ମଧ୍ୟରୁ 7 ଜଣ ଆଜି ମ୍ୟାଟ୍ରିକ୍ରେ ପାସ୍ କରିଛନ୍ତି। ସେହି 7 ଜଣଙ୍କ ମଧ୍ୟରୁ 4 ଜଣ ଏଭଳି ଛାତ୍ର ଅଛନ୍ତି ଯେଉଁମାନେ ଦିନେ ଥିଲେ ଶିଶୁ ଶ୍ରମିକ। ସେମାନେ ହେଲେ ବର୍ଷାରାଣୀ ପ୍ରଧାନ, ଏ ସନ୍ତୋଷ ରେଡ୍ଡି, ଏ ଆନନ୍ଦ ରେଡ୍ଡି ଓ ଶ୍ୟାମସୁନ୍ଦର ବେହେରା। ଆଜି ଆଶାଏ ବଦଳାଇ ଦେଇଛି ଏମାନଙ୍କ ଜୀବନଶୈଳୀ, ହାତରେ ଧରାଇଛି କଲମ। କେବଳ ହାତରେ ଧରାଇନି, ସେମାନଙ୍କୁ ଶିଖାଇଛି ସ୍ୱପ୍ନ ଦେଖିବା, ଯାହାଦ୍ୱାରା ଏହି ପିଲାମାନେ ଆଜି ମ୍ୟାଟ୍ରିକ୍ରେ ଉତ୍ତୀର୍ଣ୍ଣ ହୋଇ ଜୀବନରେ କିଛି କରିବାକୁ ଲକ୍ଷ୍ୟ ରଖିଛନ୍ତି। 10 ବର୍ଷ ପରିଶ୍ରମର ଫଳ ମିଳିଛି ବୋଲି କହିଛନ୍ତି ଆଶାଏ କର୍ମକର୍ତ୍ତା। ଆଜି ତ ହେଉଛି ଗୋଟେ ସେଲିବ୍ରେସନ୍ର ଦିନ। କ'ଣ ପାଇଁ ନା, ଆମେ କେବେ ରେଜଲ୍ଟକୁ ଓରିଏଣ୍ଟେସନ୍ ଦେଉନୁ, ଇମ୍ପୋର୍ଟାଣ୍ଟ ଦେଉନଥିଲୁ। ଆମେ ଜାଣୁଛି ଗୋଟେ ପିଲାଟାର ରେଜଲ୍ଟ କ'ଣ ଅଛି। ଯେତେବେଳେ ଆମେ 10 ବର୍ଷ ହେଲାଣି ଯେଉଁ ପରିଶ୍ରମ କରିଥିଲୁ ଗୋଟେ ପିଲା ପଛରେ, ଗୋଟେ ଭଲ ମଣିଷ କେମିତି ହେବ, ତାକୁ ସୋସାଇଟି କେମିତି ଗ୍ରହଣ କରିବ, କେମିତି ତାକୁ ଅନ୍ୟମାନେ ତାଙ୍କୁ ଅନ୍ୟମାନଙ୍କୁ ସେ ଦେଖିକି ଅନ୍ୟମାନେ କେମିତି ତାକୁ ପ୍ରେରଣିତ ହେବେ, ଆମର ସେଇ ଉଦ୍ଦେଶ୍ୟ ଥିଲା। ସେଇଥିପାଇଁ ଆମ ଉଦ୍ଦେଶ୍ୟ ଫୁଲମ ହୋଇଛି। 10ମ ଶ୍ରେଣୀର ଆମ 7 ଜଣ ପିଲା ଆଉ +2ର 2 ଜଣ ପିଲା ପାସ୍ ହୋଇଛନ୍ତି। ଆମେ ସେଥିପାଇଁ ଆଜିର ଦିନଟା ଆମେ ସେଲିବ୍ରେସନ୍ କରୁଛୁ। ଇଚ୍ଛା ଥିଲେ ଉପାୟ ନିଶ୍ଚିତ ମିଳିବ, ତେଣୁ ଯେଉଁ ପିଲାମାନେ ଆଜି ବି ସେହି ରେଳ ଷ୍ଟେସନରେ ନିଜ ଭବିଷ୍ୟତକୁ ନଷ୍ଟ କରିଦେଉଛନ୍ତି, ସେମାନେ ଏମାନଙ୍କଠାରୁ କିଛି ଶିଖନ୍ତୁ, ନିଜ ସୁନ୍ଦର ଭବିଷ୍ୟତ ଗଢ଼ନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।